ମାଝି କହିବି, ଆରେ ସାଙ୍ଗ ପୁଣି କରୁଣା ଆସିଲାଣି ରେ। ରେ ଶଳା କ'ଣ କହିଲୁ? ପୁଣି କରୁଣା ଆସିଲାଣି? ଲୋ ବାବା ସେ କଥା କହନି ରେ ବାବା, ମୋର ମାଥା ଘୁରୁଛି ରେ ବାବା। 2 ବର୍ଷ ହେଇନି ପୁଣି କରୁଣା? ହଁ ପୁଣି କରୁଣା ଆସିଲାଣି ମାନେ ସାରା ସହର ପୁଣି ଚାଞ୍ଚଲ୍ୟ କଲାଣି, ସୃଷ୍ଟି ହେଇଗଲାଣି। ଆଉ ବଞ୍ଚିବେନି ରେ କେହି। ଶଳା ତା ବଡ଼ ଭାଇ ଆସିଲା, ସେ ତ ଗଲା। ତାପରେ ତା ସାନ ଭାଇ ଆସିଲାଣି ପୁଣି, ତାର ବି ସେଇଭଳିଆ। ବାପା ବଡ଼ ସାନ ମଝିଆ କତରୁ ସମସ୍ତେ ଲାଇନ ଲଗେଇଲେଣି। ଶଳା ଏ ଲୋକମାନଙ୍କୁ କ'ଣ ଶାନ୍ତିରେ ରଖେଇଦେବେନି? ତୁ କହିଲୁ ସାଙ୍ଗ, ତୁ କ'ଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି ସାଙ୍ଗ। ଆମେ କ'ଣ କରିବା? ଶଳା ଆମେ ତ ଓଡ଼ିଶା ଛାଡ଼ିକି ବାହାରେ ରହିଛୁ। ଶଳା ଯଦି ଭଲ ମନ୍ଦ ହେଇଯିବ ବାବା, ଆମେ କେମିତି ବଞ୍ଚିବା ସେଇ କଥା ଚିନ୍ତା କରୁନୁ, ଖାଲି ଏଇ କଥାଟା କହୁଛୁ ମୋତେ। କ'ଣ କହିବି କହୁନୁ ସାଙ୍ଗ? ତୋ ତ ଯାହା ହାଲତ ମୁଁ ଶୁଣିଲା କତରୁ ମୋ ଗିରି ମୁଣ୍ଡା ସବୁ ଝାଇଁ ହେଇଗଲାଣି। ତୋର କ'ଣ କିଛି ହଉନି? କ'ଣ ହବ ସାଙ୍ଗ? କାହିଁକି ଡରିବି? ତାର ବର୍ଷିକିଆ ଯାଉ କି ନ ଯାଉ ମୋର କ'ଣ ଅଛି ଠୋ? ଶଳା ଏମିତି କରିକିରି ଶଳା ସାରା ଭାରତବର୍ଷ ଅରେ ଶଳା ଚାଞ୍ଚଲ୍ୟ ସୃଷ୍ଟି କରି ଗଲେ। ବର୍ଷିକିଆ ଯାଇନି, 21 ଯାଇନି, ପୁଣି ଆସି ପହଞ୍ଚିଲାଣି 2023ରେ। ଆଉ ମୁଁ କିଛି କହିବିନି, ମୁଁ ଏଉଠୁ ରହୁଛି। ମୋର ଅବସ୍ଥା ଯାହା ହେଲାଣି। ହିରେ ଭାଇ ମଉସା ଆଇଲେଣି। ମଉସା ନମସ୍କାର। କେମିତି ଅଛନ୍ତି ମଉସା? ବାପା କହନା ସେ କଥାରେ, ଇଏ କରୁଣା ଆଇଲାଣି ପୁଣି। ମଉସା ସେଇ କଥା ବା ଆମେ ଏବେ କଥାବାର୍ତ୍ତା ହଉଥିଲୁ। ତମେ ସେଇ କଥାଟା କ'ଣ ଦିଟା କହିଲ? ତମର ତ ଆଉ ବୟସ ନାହିଁ, କେଇ ଦିନ ବା ରହିବ, ଆଉ କେଇଟା ଦିନ ପରେ କଟିଯିବ। ଆସୁ କରୁଣା କ'ଣ ହେଇଗଲା ଅସୁବିଧା? ଆମେ ସିନା ଯୁବାନ ଟୋକା ମାନେ ହେଇ ବଡି ହେଲେ ଆପଣଙ୍କର କ'ଣ କହିଲୁ? ଆଉ କେଇ ଦିନ ପରେ ମୁଁ କଟିଯିବି। ବାପା ତୁ ଏମିତି କହନି ରେ। ଏଇ କାହ୍ନୁ ତୁ ଏମିତି କହନି। ତୁ କହିଲେ କଟିଯିବି, ମୁଁ କ'ଣ ମାଗଣାରେ? ଶଳା ମୁଁ ବା ଠାକୁରଙ୍କ ପାଖରେ ମୁଁ ଏଗ୍ରିମେଣ୍ଟ କରିଛି 100 ବର୍ଷ ପାଇଁ ବଞ୍ଚିବି ବୋଲି। ତୁ ମୋତେ ଅଧାରୁ ମାରିଦେଲୁଣୁ। ହଁ 100 ବର୍ଷ ନା 50 ବର୍ଷ ନା 150 ବର୍ଷ ରହିବ ନା ଆଉଟା ରହିବ? ତମର ଯେଉଁ ହାଲତ ହେଲାଣି, ତମେ ତ ବସିଲେ ଉଠି ପାରୁନା, ଉଠିଲେ ବସି ପାରୁନା, ତା ଥରେ କହୁଛ କ'ଣ ଏଗ୍ରିମେଣ୍ଟ କରିଛି। ଶଳା ଇଏ କରୁଣା କ'ଣ ଏଗ୍ରିମେଣ୍ଟକୁ ମାନିବ? ସିଏ କିଛି ଦେଖିବନି, ଫସ କିନି ଟାଣି ନେଇଯିବ। ଜୟ ଜଗନ୍ନାଥ। ସାଙ୍ଗମାନେ ଭଲ ଲାଗିଲେ ଭିଡ଼ିଓଟା, ଯଦି ଭଲ ଲାଗିଛି ଆପଣମାନଙ୍କୁ ସେୟାର କମେଣ୍ଟ ଦେବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।